ଟ୍ରିଂ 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 ଟ୍ରିଂ। ଫୋନ୍ର ଏହି ବିରକ୍ତିକର ଶବ୍ଦ ହଠାତ୍ ମୋର ଭାବନା ସ୍ରୋତକୁ ଚହଲେଇ ଦେଲା। ମୁଁ ଦ୍ୱନ୍ଦ୍ୱ ଉତ୍କଣ୍ଠାର ମିଳିତ ମାନସିକତାରେ ଫୋନ୍ ଉଠାଇବା କ୍ଷଣି ଆରମ୍ଭ କରିଦେଲା, ଆପଣ କିଏ ମହାଶୟ? ଅତ୍ୟଧିକ ସମ୍ମାନ ଯେ ବ୍ୟଙ୍ଗର ସଂକେତ, ଏହା ମୁଁ ଠିକ୍ ଜାଣିଥିଲି। କିନ୍ତୁ ଗୋଟେ କବି ସୁଲଭ ହୃଦୟର ମର୍ଯ୍ୟାଦା ରଖି ନିଜର ପରିଚୟ ଦେଲି। ମୋର ନିଶବ୍ଦ ଭାବନା ଭିତରେ ତାର ପ୍ରଶ୍ନ ବହୁଗୁଣିତ ହେଉଥାଏ, କିଏ, କିଏ ଆପଣ? ଆପଣ କିଏ ମହାଶୟ? ଶସ୍ତା କବିତା ଫର୍ଦ୍ଦର ମହଙ୍ଗା ଶବ୍ଦ ଶିକୁଳିରେ ବନ୍ଧା ଏ ଭାବନା ହତ୍ୟାକାରୀର ପରିଚୟ। ବୋଧେ ମୋର ଏହି ସ୍ୱଳ୍ପ ଶବ୍ଦର ଅଳ୍ପ ପରିଚୟ ସୃଷ୍ଟି କଲା ତା ମନରେ ଅସଂଖ୍ୟ ପ୍ରଶ୍ନ ବଳୟ। ବ୍ୟଙ୍ଗ ବିଦ୍ରୂପର ଝାସ ଦେଇ ସେ ପାଲଟି ଯାଇଥିଲା ମୋ କବିତା ଆଶ୍ରମର ଉତ୍କଣ୍ଠେୟ ସନ୍ନ୍ୟାସିନୀ। କେବେ, କେମିତି, କାହିଁକିର ପ୍ରଶ୍ନବାଚୀରେ ଗୁରୁ ଦୀକ୍ଷା ଖୋଜିଥିଲା ସେ ମଧୁର ଭାସିନୀ। ଆପଣ ଲେଖୁଛନ୍ତି କାହିଁକି? ବାସ୍, ଏଇ ଗୋଟିଏ ପ୍ରଶ୍ନରେ ବୁଝିଗଲି ତାର ଆକାଂକ୍ଷା, ତାର ଜିଜ୍ଞାସା। ଧଳା କାଗଜରେ କଲମ ମୁନର ସଙ୍ଗମ ପାଇଁ ପ୍ରେମରେ ପ୍ରତାରଣା ସହିବା ଜରୁରୀ ତ ନାହିଁ। ସେ ବୋଧେ ଆଶା କରୁଥିଲା ମୋଠୁ ସରଳ ଉତ୍ତର, ହେଲେ ଓଲଟା ପ୍ରଶ୍ନରେ ସେ ସାଜିଲା ନିରୁତ୍ତର। ତାର ମୌନତା ପ୍ରତି ଉତ୍ତରରେ ଯେମିତି ମୋ କଥାରେ ପୂର୍ଣ୍ଣ ସହମତି ପ୍ରକାଶ କରୁଥିଲା। ମୁଁ ବୁଝିଗଲି ଏବଂ ବୁଝେଇବା ଆରମ୍ଭ କଲି କେମିତି ଗୋଟେ କବି ପାଇଁ କବିତା ପୁଅ ପାଇଁ ଜନନୀର ବାତ୍ସଲ୍ୟ ମମତା। କିନ୍ତୁ ଏଠି ତ ପ୍ରଶ୍ନ ଉଠୁନି ମା ଉପରେ, ତାର ସ୍ନେହ ଉପରେ। କବି ବର୍ଣ୍ଣନା କରେ କେବେ ପୀରତୀୟ ରଙ୍ଗିମାର ତ କେବେ ପ୍ରାକୃତୀୟ ଭଙ୍ଗିମାର। ନିଜକୁ ଖୋଜୁଥାଏ ସବୁଠି, ଆଶ୍ରା କରେ ତ କେବଳ ସ୍ୱଶବ୍ଦ ତୁଙ୍ଗିମାର। ମୋର ବର୍ଣ୍ଣନା ଶକ୍ତି ଏବଂ ତାର ଧୀ ଶକ୍ତିର କ୍ରମଶଃ ଅନ୍ତ ଘଟିଲା। ମୋର ବର୍ଣ୍ଣନା ପ୍ରତିଟି ପ୍ରଶ୍ନବାଚୀକୁ ମୋଡ଼ି ପୂର୍ଣ୍ଣଚ୍ଛେଦର ରୂପ ଦେଲା। ପୁଣି ଏକ ବିରକ୍ତିକର ଶବ୍ଦ ଉପୁଜି ଫୋନ୍ଟା କଟିଗଲା ସତ, ହେଲେ ସେଦିନ ଏ କଲମ ଅବୋଲକରା ସାଜି ତାର ପ୍ରେରଣାରେ ଅନୁପ୍ରାଣିତ। କିନ୍ତୁ ହଁ, ଜଣେ କବି ବେଳେବେଳେ କିଛି କିଛି ନିଜ ପାଇଁ ବି ଲେଖେ। ହଁ, ନିଜ ପାଇଁ ବି ଲେଖେ।